ଜୟ ଜଗନ୍ନାଥ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମ। ମାଧବୋ ମାଧବୋ ବାକ୍ୟଂ, ମାଧବୋ ମାଧବୋ ହରି। ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ୟେଷୁ ମାଧବମ୍। शुक्लाम्बरधर विष्णु, शशिवर्ण चतुर्भुजं, प्रसन्नवदनं ध्यायेत् सर्वविघ्नोपशान्तये। श्रुते सकलकल्याणभाजनं यत्र जायते, पुरुषं तमजं नित्य व्रजामि शरणं हरिम्। ଆଡ଼ପ ମଣ୍ଡପେ ଓଡ଼ିଆ ମଠର ସର୍ବାଙ୍ଗ ସେବା। ସେତେବେଳେ ପ୍ରତାପରୁଦ୍ର ଦେବ ଗଜପତି ମହାରାଜଙ୍କ ରାଜୁତିର ସମୟ। ପବିତ୍ର ରଥଯାତ୍ରା ଶ୍ରୀକ୍ଷେତ୍ରରେ ଚାଲିଥାଏ। ଆଡ଼ପ ମଣ୍ଡପରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଗୁଣ୍ଡିଚା ମାଙ୍କୁ କଥା ଦେଇଥିଲେ ପ୍ରଭୁ। ସେ ଭାବରେ ବନ୍ଧା ଗୁଣ୍ଡିଚା ମା ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସେ ବାପା ମାଙ୍କ ସମ୍ମାନ ଦେଇ ପ୍ରତ୍ୟେକ ବର୍ଷ ଦେବ ଦୀପାବଳି ସମୟରେ ତାଙ୍କର ଶ୍ରାଦ୍ଧ ପିଣ୍ଡ ପ୍ରଭୁ ପ୍ରଦାନ କରିଥାନ୍ତି। ସେ ନିର୍ଗୁଣ ନିରାକାର, ତାଙ୍କର କେହି ନୁହେଁ, ପୁଣି ତାଙ୍କର ସବୁ। ସେ କାହାର ନୁହନ୍ତି, ପୁଣି ସେ ସମସ୍ତିଙ୍କର। ସେ ଭାବର ଠାକୁର, ଅଭାବକୁ ଦୂର। ଦୂର ଦୂରାନ୍ତରରୁ ଏହି ଆଡ଼ପ ବେଦୀରେ ପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ଧନ୍ୟ ହୋଇଥାନ୍ତି। ଶ୍ରୀକ୍ଷେତ୍ର ପାବନ କ୍ଷେତ୍ର, ଶଙ୍ଖନାଭି ମଣ୍ଡଳରେ ଅଧିଷ୍ଠିତ ହୋଇ ମାନବୀୟ ଲୀଳାରେ ପ୍ରଭୁ କେତେ ଯେ ସମ୍ପର୍କରେ ବାନ୍ଧି ହୋଇ ରହିଛନ୍ତି। ଆଜିକାଲି ସମାଜରେ ମଣିଷ ଏକୁଟିଆ ରହିବାକୁ ପସନ୍ଦ କରୁଛନ୍ତି। ଲୋକଙ୍କୁ ପ୍ରଭୁ ଚେତେଇ ଦେଉଛନ୍ତି, ବନ୍ଧାରେ ବାନ୍ଧି ହୁଅ। ପ୍ରଭୁ ବାନ୍ଧି ହୋଇ ରହିଲେ କେତେ ଯେ ମୂଲ୍ୟ, କେତେ ସାହସ ମିଳେ, କେତେ ଶକ୍ତି ମିଳେ, ଏଇ କଥାକୁ ଆମକୁ ଚେତେଇ ଦେଉଛନ୍ତି। ହଁ, ହେଇପାରେ କିଛି ସ୍ୱାଧୀନତା କମି ଯାଇପାରେ, କିନ୍ତୁ ତାର ମୂଲ୍ୟବୋଧ କେତେ ପ୍ରଭୁ ଆମକୁ ଚେତନା ଦେଉଛନ୍ତି। ଆମେ ଚେତି ପାରୁନେ, ପୁଣି କହୁଛେ, ପ୍ରଭୁ ଏଭଳି କାହିଁକି କଲେ? ଲକ୍ଷ ଲକ୍ଷ ଭକ୍ତ ସାଧୁ ସନ୍ଥମାନଙ୍କର ସମାବେଶ, ସାଧନା ଓ ସେମାନଙ୍କର ଭକ୍ତି ଭାବପୂର୍ଣ୍ଣ ଆଧ୍ୟାତ୍ମିକ ଜୀବନଯାପନ ଦ୍ୱାରା ଶ୍ରୀକ୍ଷେତ୍ର ପୁରୀ ଏବେ ବି ପ୍ରାଣବନ୍ତ, ଜୀବନ୍ତ। ତେଣୁ କୁହାଯାଏ, ନବଦ୍ୱାରେ ପୁରେ ଦେହି। ଏହି ଦେହ ହିଁ ପୁରୀ, ଏଇ ଦେହ ହିଁ ଶ୍ରୀକ୍ଷେତ୍ର। ଅତଏବ ମନୁଷ୍ୟ ଜୀବନ ଚଞ୍ଚଳ ଓ ମନ ଅସ୍ଥିର। ପ୍ରତ୍ୟେକ ବ୍ୟକ୍ତି ଜଗତରେ ଲିପ୍ତ ରହି ଶ୍ରୀ ଜଗନ୍ନାଥଙ୍କୁ ବିସ୍ମରଣ କରିଯାଉଛନ୍ତି। ସମସ୍ତ ଜଗତ ଯେ ଜଗନ୍ନାଥମୟ, ତାହା ସେ ଉପଲବ୍ଧି କରିପାରୁନାହାନ୍ତି। ତେଣୁ ଶ୍ରୀମଦ୍ ଭଗବତରେ ଗୀତାରେ କୁହାଯାଇଛି, ସର୍ବଦ୍ୱାରାଣି ସଂଯମା ମନୋହୃଦି ନିରୁଧ୍ୟ ଚ। ସମସ୍ତ ଦ୍ୱାରକୁ ସଂଯମ ନ କରି ମନକୁ ଧ୍ୟାନ ବିନ୍ଦୁରେ ସ୍ଥିର କଲେ ଜଗନ୍ନାଥ ବୋଧ ଆସିବ। ଏହି ଆଷାଢ଼ ଶୁକ୍ଲ ସପ୍ତମୀର ଦିନରେ ଜଣେ ଭକ୍ତ ଏଥିରେ ବିପୁଳ ପରିମାଣର ଚନ୍ଦନ କାଠ ନେଇ ଆସିଥିଲେ। କିଛି ଚନ୍ଦନ କାଠ ଆଣି ପ୍ରଭୁଙ୍କ ସର୍ବାଙ୍ଗରେ ଲେପନ କରିବାକୁ ମନସ୍ଥ କରି ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଲେ। ମଣିମାଙ୍କୁ ଅନୁରୋଧ କଲେ, ସେ ଯଦି ଅନୁମତି ପ୍ରଦାନ କରନ୍ତି, ପ୍ରଭୁଙ୍କର ଏଇ ସର୍ବାଙ୍ଗ ଚନ୍ଦନ ଲେପନ କାମଟି ଅନୁମତି ଦେଲେ ମହାରାଜ ସେ କରିପାରିବେ ବା କରାଇ ପାରିବେ ବୋଲି ଅନୁମତି ପ୍ରଦାନ କରିବାକୁ ବହୁତ ଅନୁରୋଧ କରିଥିଲେ। ସମସ୍ତ ଭୁବନାଧାରଂ, ସମସ୍ତ ପ୍ରାଣ ରକ୍ଷକ, ସମସ୍ତ ସର୍ବଭାବଜ୍ଞ, ଗୋପିକା ପ୍ରାଣବଲ୍ଲଭ, ନିତ୍ୟୋତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ, ବ୍ୟୁହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ, ପୂର୍ଣ୍ଣାନନ୍ଦ ଘନୀଭୂତ ଗୋପବେଶଧର ହରି, କଳାପ କୁସୁମ ଶ୍ୟାମ କୋମଳ ଶାନ୍ତ ବିଗ୍ରହ, ଗୋପାଙ୍ଗନାବୃତନ୍ତ ବୃନ୍ଦାବନ ସମାଶ୍ରୟ, ବେଣୁବାଦରତ ଶ୍ରେଷ୍ଠ ଦେବନଂ ହିତକାରକ। ହେ ପ୍ରଭୁ, ହେ ବଳିଆର ଭୁଜ, ଆପଣଙ୍କର ଇଚ୍ଛା ହେଲେ, ଆପଣ କଣ୍ଠରେ ବସିଲେ ଏଇ କାର୍ଯ୍ୟ ନିଶ୍ଚିନ୍ତ ହେବ। ଆତୁରରେ ସେ ଭକ୍ତ ଜଣଙ୍କ ମଣିମାଙ୍କୁ ଜଣାଇଲେ। ମଣିମା ଯଥାଶୀଘ୍ର ଜଣେ ଉଚିତ ଲୋକଙ୍କୁ ଠାବ କଲେ। ଅତିବଡ଼ି ଜଗନ୍ନାଥ ଦାସଙ୍କ କଥା ମଣି ବଡ଼ ଓଡ଼ିଆ ମଠରୁ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ମଣିମା ଡକାଇ ଆଣିଲେ ଏବଂ ସସମ୍ମାନେ ପାଛୋଟି ଆଣି ସେଇ ଚନ୍ଦନ ସବୁକୁ ପ୍ରଦାନ କରି କହିଲେ, ଦାସେ ଆପଣ ଆଜି ରାତିର ବଡ଼ ସିଂହାର ସମୟରେ ଚନ୍ଦନ ତକ ଘୋରି ଆପଣ ମହାପ୍ରଭୁଙ୍କ ସେବାରେ ପହଞ୍ଚାଇ ଦେବେ। ଅତିବଡ଼ି ଜଗନ୍ନାଥ ନିଜକୁ ଧନ୍ୟ ମନେ କଲେ। ଏତେ ବଡ଼ କାମ ପ୍ରଭୁଙ୍କ କୃପାରୁ ମୋତେ ମିଳିଛି ଆଜି। ଭାବ ବିହଳିତ ହୋଇ ଉଠିଲେ। ଚନ୍ଦନ କାଠ ପହଞ୍ଚାଇ ଦିଆଗଲା ବଡ଼ ଓଡ଼ିଆ ମଠରେ। ଆପଣ ଏଥର କାମରେ ଲାଗିଯାଆନ୍ତୁ ବୋଲି ନିର୍ଦ୍ଦେଶ ଆସିଲା। ପ୍ରଭୁଙ୍କୁ ଚିନ୍ତା କରି କାମ ଆରମ୍ଭ କରି ଅତିବଡ଼ି ଜଗନ୍ନାଥ ଦାସ, ଏଇଟା ମଠ, ଗୁଣ୍ଡିଚା ମନ୍ଦିର ନୁହେଁ, ଏକଥା ସେ ଭୁଲିଗଲେ। ମଠ କାନ୍ଥରେ ଅଙ୍କିତ ପ୍ରଭୁଙ୍କ ପ୍ରତିମାରେ ସବୁତକ ଘୋରିଥିବା ଚନ୍ଦନକୁ ଲେପନ କରି ଚାଲିଲେ। ଆହା ପ୍ରଭୁ, ଆପଣ ଭକ୍ତର ଭାବରେ ବନ୍ଧା। ଜୟ ବିଶ୍ୱମୋହନ ମାନସ ମୋହନ ସଂସ୍ଥିତି କାରଣ ଦେହି ପଦମ୍। ଜୟ ଭକ୍ତ ଜନାଶ୍ରୟ ନିତ୍ୟ ସୁଖାଳୟ ଅନ୍ତିମ ବାନ୍ଧବ ଦେହି ପଦମ୍। ଜୟ ଦୁର୍ଜୟ ଶାସନ କେଳି ପରାୟଣ କାଳିୟ ମର୍ଦ୍ଦନ ଦେହି ପଦମ୍। ଜୟ ନିତ୍ୟ ନିରାମୟ ଦୀନ ଦୟାମୟ ଚିନ୍ମୟ ମାଧବ ଦେହି ପଦମ୍। ଜୟ ପାମର ପାବନ ଧର୍ମ ପରାୟଣ ଦାନବ ସୂଦନ ଦେହି ପଦମ୍। ଜୟ ବେଦ ବିଦଂ ବର ଗୋପବଧୂ ପ୍ରିୟଂ ବୃନ୍ଦାବନ ଧନ ଦେହି ପଦମ୍। ଅତିବଡ଼ି ଜଗନ୍ନାଥ ଦାସ ପ୍ରଭୁଙ୍କର ଶ୍ରୀଅଙ୍ଗ ଭାବି ସବୁତକ ଚନ୍ଦନ ପ୍ରଲେପିତ କରିସାରି ଭାବରେ ବସି ପ୍ରଭୁଙ୍କ ନାମ ଜପି ଚାଲିଛନ୍ତି। ଏପଟେ ବଡ଼ ସିଂହାର ଭେଷ ସମୟରେ ଅତିବଡ଼ି ନିର୍ଦ୍ଦେଶ ଭଙ୍ଗ କରିଛନ୍ତି, ଉଲ୍ଲଂଘନ କରିଛନ୍ତିର ଖବର ମହାରାଜ ପ୍ରତାପରୁଦ୍ରଙ୍କ ପାଖରେ ପହଞ୍ଚିଗଲା। ତାଙ୍କୁ ଡକରାଗଲା। ଏଭଳି ଅପରାଧ ସେ କ'ଣ ପାଇଁ କଲେ? ଗଜପତି ମହାରାଜଙ୍କ ପ୍ରଶ୍ନରେ ଅତିବଡ଼ି କୁହନ୍ତି, ମଣିମା, ମୁଁ ତ ପ୍ରଭୁଙ୍କୁ ହିଁ ସର୍ବାଙ୍ଗ ଲେପନ କରିଛି, ଆପଣ ପରୀକ୍ଷା କରିପାରନ୍ତି। ମଙ୍ଗଳା ଆଳତୀ ସମୟରେ ମହାରାଜ ପହଞ୍ଚି ଦେଖନ୍ତି ତ ଆହା, କି ଅଦ୍ଭୁତ ବାସ୍ନା! ଗଜପତି ଆଶ୍ଚର୍ଯ୍ୟ ହୋଇଗଲେ। କି ଆଚମ୍ବିତ କଥା! ଧନ୍ୟ ଧନ୍ୟ ତୁମେ ଦାସେ ଆପଣ। ଆପଣ କ'ଣ ସତରେ ରାତିରେ ଆସି ପ୍ରଭୁଙ୍କ ଦେହରେ ଚନ୍ଦନ ଲେପିତ କରିଥିଲେ? ଚନ୍ଦନ ଓ କସ୍ତୁରୀର ବାସ୍ନାରେ ମନ୍ଦିର ମହକି ଉଠୁଛି। ଗର୍ଭଗୃହରେ କି ଅଦ୍ଭୁତ ବାସ୍ନା! ହେ ପ୍ରଭୁ, ହେ ଦୟାମୟ, ନୀଳାଦ୍ରି କନ୍ଦରା ନଦୀ ମନ୍ଦରଳାୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ଭଜେ। ସମସ୍ତେ ଭାବ ବିହ୍ୱଳ ହୋଇ ସେ ଦାସେ ଆପଣଙ୍କ ପାଦ ତଳେ ଲୋଟିଗଲେ। ଆପଣ ଧନ୍ୟ। ଏବେଠାରୁ ବଡ଼ ଓଡ଼ିଆ ମଠକୁ ଏହି ସେବାର ସୁଯୋଗ ପ୍ରଦାନ କରିଥିଲେ ମହାରାଜ ପ୍ରତାପ ରୁଦ୍ରଦେବ। ଏବେ ବି ମହଣ ମହଣ ଚନ୍ଦନ ଆସି ପ୍ରଭୁଙ୍କ ସେବାରେ ଲାଗୁଛି। ପ୍ରଭୁଙ୍କ ବଡ଼ ଓଡ଼ିଆ ମଠ ସେଇ ସେବା ଏବେ ବି ଯୋଗାଇ ଆସୁଛନ୍ତି। ଦେବ ଦାନବ ଗନ୍ଧର୍ବ ଯକ୍ଷ ବିଦ୍ୟାଧରୋରଗେ ସେବ୍ୟମାନଂ ସଦାଚାରୁ କୋଟି ସୂର୍ଯ୍ୟ ସମପ୍ରଭम्। ध्याये नारायणं देवं चतुर्वर्गफलप्रदं। जय कृष्ण जगन्नाथ जय सर्वाधिनायक जयाशेष जगद्वन्दे पादम्बोजो नमस्तुते। जय जगन्नाथ, जय जगन्नाथ, जय जगन्नाथ।